ପିଲାମାନେ କ୍ରେଡ଼ିଟ୍ କେତେ ଦେବେ 84666 ନା ଅଲଗା କିଛି ଦେବେ ବ୍ୟାକ୍ ଲାଗିଥିଲେ ଆପ୍ଲାଏ ହେବ କି ନାହିଁ ଉତ୍କଳରେ ପଢ଼ିବାକୁ ହେଲେ କେତେ ରାଙ୍କ ରଖିବାକୁ ପଡ଼ିବ ପାସ୍ ଦେବେ ନା ଆପିଓଡ଼୍ ଦେବେ ଏବଂ ଏକ୍ଜାମ୍ ଏଥର କେତେ ମାର୍କର ହେବ 70 ନା 80 ତ ସେଇ ରିଗାର୍ଡିଂ ଡିଟେଲ୍ ସେଠାରେ ଆମେ କଥା ହେବା ନମସ୍କାର ଦୋସ୍ତୋ ଇସ୍ ଭିଡିଓକୁ ଲାଇକ୍ କରେ हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। देखो बहुत पिला आजिकल तुम वीडियो अपलोड कर तुम्हें भी ताकू देखुछो तो देखु बहुत तुम मिस इनफॉर्मेशन पाई जोटा कि तुम करेक्शन दिन जापर कौन कौन सब भूल कर तो सी सब प्रथम दूरे रुह और सब ध्यान दिना ठीक अच्छे ବର୍ତ୍ତମାନ ତୁମର ଯେଉଁମାନେ ସବୁ 2018-19 ପରେ ସବୁ ପାସ୍ ଆଉଟ୍ ହେଇଛ ତୁମର କ୍ରେଡ଼ିଟ୍ ଦେବ 84666 ହେଲା ତୁମର ଅନର୍ସ ପାଇଁ ଆଉ କ୍ରେଡ଼ିଟ୍ ଇଲେକ୍ଟିଭ ପାଇଁ ସବୁ ରହିବ 6666 ଠିକ୍ ଅଛି ତା'ର ଡିଟେଲ୍ସ ଭିଡ଼ିଓ ତୁମେ ମଲ୍ଟିପୁଲ୍ ସବଜେକ୍ଟ ପାଇଁ ଆପ୍ଲାଏ କରୁଛ କି ସିଙ୍ଗଲ୍ ସବଜେକ୍ଟ ପାଇଁ ଆପ୍ଲାଏ କରୁଛ ସେଇଥିରୁ ତୁମକୁ ଜଣାପଡ଼ିଯିବ ମୁଁ ତା'ର ଡିଟେଲ୍ସ ପ୍ରୋସିଡ଼ିଓର କହିଛି ତା'ପରେ ମଲ୍ଟିପୁଲ୍ ସବଜେକ୍ଟ ପାଇଁ କେମିତି ଜାଣିବ ତୁମର ମଲ୍ଟିପୁଲ୍ ସବଜେକ୍ଟ ବୋଲି କରେସ୍ପଣ୍ଡେନ୍ସ ଭିଡ଼ିଓଟା ଦେଖିବାକୁ ପଡ଼ିବ ଡେସ୍କ୍ରିପ୍ସନ୍ରୁ ଠିକ୍ ଅଛି ଡେସ୍କ୍ରିପ୍ସନ୍ ଭିଡ଼ିଓକୁ ଟୋଟାଲି ଦେଖୁନ ତ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ତା'ପରେ ବ୍ୟାକ୍ ଲାଗିଥିଲେ ତୁମେ ଆପ୍ଲାଏ କରିଦିଅ ଏଣ୍ଟ୍ରାନ୍ସ ବି ଦିଅ ପରବର୍ତ୍ତୀ ସମୟରେ ଦେଖିବା ତୁମର ଯଦି ରେଜଲ୍ଟ ପଳେଇ ଆସିଲା ତୁମେ ଆଡ଼ମିସନ୍ ନେଇଯିବ ତା'ପରେ ପାସ୍ ଦେବେ ନା ଆପିଓଡ଼୍ ଦେବେ ଦେଖ ଯେଉଁମାନେ ଚଳିତ ବର୍ଷ ପାସ୍ ଆଉଟ୍ ଠିକ୍ ଅଛି ସାର୍ଟିଫିକେଟ୍ ଆସିଛି ବା ନ ଆସି ସବୁ ଆପିଓଡ଼୍ ଦେବ ଯେଉଁମାନେ ଆଗରୁ ପାସ୍ ଆଉଟ୍ 2023-22-20-18-19 ତ ତୁମେ ସବୁ ଦେବ ପାଷ୍ଟ ଠିକ୍ ଅଛି ଯେଉଁମାନେ ଏ ବର୍ଷ ପାସ୍ ଆଉଟ୍ କରିଛ ଠିକ୍ ଅଛି ମାନେ ଏଇ 6 semester 2024 ଦେଇଛ ସେମାନେ ସବୁ ଆପିଓଡ଼୍ ଦେବାକୁ ପଡ଼ିବ ଠିକ୍ ଅଛି ଯେଉଁମାନେ ଦେଇନେବି ତୁମେ କରେକ୍ସନ୍ କରିନେବ ଏଡ଼ିଟ୍ ଡେଟ୍ରେ ତା'ପରେ ହେଲା ତୁମର ଉତ୍କଳରେ କେତେ ରାଙ୍କ ରଖିଲେ ମିଳିବ ଠିକ୍ ଅଛି ଉତ୍କଳରେ ତୁମର ପଢ଼ିବାକୁ ହେଲେ ତୁମର ଭଲ ଟିକେ ରାଙ୍କ ରଖିବାକୁ ପଡ଼ିବ ମିନିମମ୍ 1-35 ଭିତରେ ରାଙ୍କ ରଖିବାକୁ ପଡ଼ିବ ସେଥିପାଇଁ ଭଲସେ ମନ ଦେଇକି ପଢ଼ିବାକୁ ପଡ଼ିବ ଟେଲିଗ୍ରାମରେ MCQ ପ୍ରାକ୍ଟିସ୍ ଚାଲିଛି ତ ଜଏନ୍ କର ଲିଙ୍କ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ ଜଏନ୍ କରିକି MCQଟା ପ୍ରାକ୍ଟିସ୍ କର ଏବଂ ଯେମିତି ତୁମକୁ ଗାଇଡ଼ାନ୍ସ ମିଳୁଛି ସେ ଅନୁସାରେ ପଢ଼ାପଢ଼ି ଜାରି ରଖ ତ ଆରାମସେ ପାଇଯିବ ରାଙ୍କ ତା'ପରେ କେତେ ମାର୍କର ଏକ୍ଜାମ୍ ହେବ ତୁମର ଏକ୍ଜାମ୍ଟା ହେବ 80 ମାର୍କର ତା'ପାଇଁ ସିଲାବସ୍ କ'ଣ ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ରହିଛି ଆଉ ତୁମର କେମିତି କ'ଣ ପ୍ରିପାରେସନ୍ କରିବ ଯାହାଦ୍ୱାରା 60-70 ରଖିପାରିବ 80 ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ସବୁ ଡିସ୍କ୍ରିପ୍ସନ୍ରେ ଦେଇଛି ତାକୁ ଦେଖ କଟିକଟି କରିକି ଦେଖ ସମୟ ବରଂ ଯାଉ ଦେଖ ଦେଖିକି ତୁମେ ପ୍ରିପାରେସନ୍ଟା ଭଲସେ କର ଯାହାଦ୍ୱାରା ତୁମର କୌଣସି ଅସୁବିଧା ହେବନି ଫ୍ୟୁଚର୍ରେ ରହିଲି ନମସ୍କାର ଜୟ ଜଗନ୍ନାଥ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର୍ କରିଦିଅ